ଇରେ ଶଳା, ପଦ ବାବାକୁ ତ ମାନିବାକୁ ପଡିବ, ଭିତରେ ଭିତରେ ଚାଷ ଚଲେଇଛି। ଶଶୁରକୁ ଖୋପି ଦେଇଛି ରେ। ବତ୍ସ। ବୁଝିଲୁ ପେଣ୍ଠି, ତୋର ଜଭର କଳା। ଶଳା ତିନି ତିନିଟା ଅଣ୍ଡିରାକୁ ତୁ ବେଙ୍ଗେଳା କରି ସାରିଲା ପରେ ତୁ ଜାଣିପାରୁନୁ ଏ ପିଲା କାହାର। ଧନ୍ୟଲୋ ନାରୀ, ତୋ ଚାରି ଘୋଡ଼ାକୁ ଜୁହାରେ, ଠିଆରେ ଠିଆରେ। ହେଇଟା ପେଣ୍ଠି, ତୁ ଜମା ବ୍ୟସ୍ତ ହନି। ଏ ବାଛୁରୀ ଯାହାର ହଉଛି ହଉ, ମୁଁ କିନ୍ତୁ ତତେ ରଖି ହଁ, ଆଉ ବୁଝିଲ ମଉସା, ଆଉ ମୁଁ ଦେଖୁଛି ତମର ବୁଢା ବୟସରେ ପ୍ରବଳ କଣ୍ଠୁ ହଉଛି। ଆଉ ବାଛୁରୀ ହାତରେ ଗାଈ ମୋର, ତମେ କହୁଛ ଏଠି ଛଡେଇ ନବ ବାଛୁରୀ। ହେଇଠି ବାବା, ଇଏ ଗାଈ ଉପରେ ଟୋଟାଲ ନଜର କରନି। ଇଏ ବାଛୁରୀ ପଛେ ନେଇଯା କଳରୁ ଭିଡ଼ିକି, ଇଏ ଗାଈ କିନ୍ତୁ ମୋର। ଓହୋ, ତମେ ଦି ଜଣ ଏମିତି ଝଗଡ଼ା କରିବ ନା ମତେ ବାଣ୍ଟି କୁଟିକି ନବ? ଆଗେ କହୁନ, ମତେ ତିନି ଜଣ ଭିତରେ କିଏ ରଖିବ? ରଖିବାର ନାହିଁ। ଆଉ? ମୁଁ ଝିଅ, ମୁଁ ଏ ଧନ୍ଦା ବୁଝିପାରିବିନି। ଯିଏ ଚାଷ କରିଛି ସିଏ ରଖୁ। ଶଳା ବୁଢା ମୁଣ୍ଡରେ ବସି ବସି ମୋ ଦିନ ପାଇଲା, ମୁଁ ରଖିବି ବାଛୁରୀ ସହ ଗାଈ? ହେଇଠି ହେ ବାପା, ମୁଁ କିନ୍ତୁ ରଖିବାକୁ ରାଜି। କାଇଁ କହିଲୁ? ଏ ତୁ ସିନା ଖାଲି ଅଟୋଟାକୁ ପେଲୁଛୁ, ହେ ମୁଁ ପୁରା ପୁରୁଣା ଡ୍ରାଇଭର। କେଇଟିଆ ଗାଡି ହେଲେ ବି ମୁଁ ଚଲେଇ ଦେବି। ରଖିବୁ ଶଳା ଭଣ୍ଡାରୀ ନାପିତ ଅମୃତ। ଶଳା ଛାଡ଼ିବନି, ମାଗଣା ବୋଇଲେ କିରୋସିନି ପିଇବ। ନାରାୟଣ ନାରାୟଣ, ଗର୍ଭବତୀ ଆସନ ରହିବା ନିଷେଧ ବତ୍ସ। ୟାକୁ ତମେ ତମ ପାଖରେ ରଖ ବତ୍ସ। ଆଉ ତମେ କଣ ଜାଣିନ ମ? ହେ ଭୁସି ବାସିଆ ହେଲାକୁ ସାଥିରେ ନେଇଯିବ। ହେ ଏବେ ରଖୁନ। ପେଣ୍ଠି। ନା, ତମେ ନାଦିଛ ମାନେ ମୁଁ